ଅଷ୍ଟମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆଜିର ଜ୍ୟାମିତି କ୍ଲାସ୍ ନିମନ୍ତେ ସୁସ୍ୱାଗତ। ପିଲାମାନେ, ଆଜି ଆମେ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ଜ୍ୟାମିତିର ମୌଳିକ ଧାରଣା ପାଠର କୋଣ ବିଷୟରେ ପଢ଼ିବା। କୋଣର ସଂଜ୍ଞା, କୋଣର ଅନ୍ତର୍ଦେଶ ଓ କୋଣର ବହିର୍ଦେଶ ବିଷୟରେ ଜାଣିବା। ଆମେ ସମତଳ ବିଷୟରେ ଜାଣିଛେ, ଯେପରି ଆମ ଘରର କାନ୍ଥ, ଘର ଚଟାଣ, କଳାପଟାର ଉପରି ଭାଗ, ଏହିସବୁ ଗୋଟିଏ ଗୋଟିଏ ସମତଳ ପୃଷ୍ଠ ଅଟନ୍ତି। ଆମେ ଯଦି କୌଣସି ସମତଳ ଉପରେ ଏକ ସରଳରେଖାରେ ଅବସ୍ଥିତ ନଥିବା ତିନୋଟି ପୃଥକ ବା ଅଲଗା ଅଲଗା ବିନ୍ଦୁ ନେବା ଓ ସେହି ବିନ୍ଦୁମାନଙ୍କର ନାମ ଏ, ବି ଓ ସି ରଖିବା, ସେମାନଙ୍କ ମଧ୍ୟରୁ ଯେକୌଣସି ଗୋଟିଏ ବିନ୍ଦୁରୁ ଦୁଇଟି ରଶ୍ମି ଅଙ୍କନ କରିବା, ମନେକର ବି ବିନ୍ଦୁରୁ ଦୁଇଟି ରଶ୍ମି, ବି ଏ ରଶ୍ମି ଓ ବି ସି ରଶ୍ମି ଅଙ୍କନ କରିବା, ତେବେ ଆମେ ସମତଳରେ ଯେଉଁ ଜ୍ୟାମିତିକ ଚିତ୍ରଟିକୁ ଦେଖିବା, ତାହା ଏକ କୋଣ ଅଟେ। ବର୍ତ୍ତମାନ ଆମେ କୋଣର ସଂଜ୍ଞାଟିକୁ ଜାଣିବା। ସଂଜ୍ଞାଟି ହେଲା, ତିନୋଟି ପୃଥକ ବିନ୍ଦୁ ଏ, ବି ଓ ସି ଯଦି ଏକ ସରଳରେଖାରେ ଅବସ୍ଥିତ ନ ହୁଅନ୍ତି, ତେବେ ବି ଏ ରଶ୍ମି ଓ ବି ସି ରଶ୍ମି ଦ୍ୱୟର ସଂଯୋଗକୁ ଗୋଟିଏ କୋଣ କୁହାଯାଏ। ଏହାକୁ ଏଙ୍ଗେଲ ଏ ବି ସି ବା ଏଙ୍ଗେଲ ସି ବି ଏ ସଂକେତ ଦ୍ୱାରା ଲେଖାଯାଏ। କୋଣର ସାଙ୍କେତିକ ଚିହ୍ନଟି ହେଲା ଏଙ୍ଗେଲ। ସେଟ୍ ପରିଭାଷାରେ ଏଙ୍ଗେଲ ଏ ବି ସି ସମାନ ବି ଏ ରଶ୍ମି ୟୁନିୟନ୍ ବି ସି ରଶ୍ମି ବା ବି ଏ ରଶ୍ମି ସଂଯୋଗ ବି ସି ରଶ୍ମି। ବି ଏ ରଶ୍ମି ଓ ବି ସି ରଶ୍ମିର ସମସ୍ତ ବିନ୍ଦୁମାନଙ୍କର ସେଟ୍କୁ ନେଇ କୋଣ ଏଙ୍ଗେଲ ଏ ବି ସି ଗଠିତ। ବି ବିନ୍ଦୁଟି ଏଙ୍ଗେଲ ଏ ବି ସିର ଶୀର୍ଷ ବିନ୍ଦୁ ଅଟେ। ବି ଏ ରଶ୍ମି ଓ ବି ସି ରଶ୍ମି ଦ୍ୱୟ ଏଙ୍ଗେଲ ଏ ବି ସିର ବାହୁ ଅଟନ୍ତି। ଅର୍ଥାତ୍ ଗୋଟିଏ କୋଣର ଦୁଇଟି ବାହୁ ଓ ଗୋଟିଏ ଶୀର୍ଷ ବିନ୍ଦୁ ଥାଏ। ଗୋଟିଏ ଉଦାହରଣକୁ ଲକ୍ଷ୍ୟ କରିବା। ଉଦାହରଣଟିରେ ଗୋଟିଏ ଚିତ୍ର ଏଙ୍ଗେଲ ପି କ୍ୟୁ ଆର୍ ଅଛି। ଏହାର ଶୀର୍ଷ ବିନ୍ଦୁର ନାମ କ'ଣ ଆମେ କହିପାରିବା? ଏହାର ଶୀର୍ଷ ବିନ୍ଦୁର ନାମଟି ହେଲା କ୍ୟୁ। ସେହିପରି ଏଙ୍ଗେଲ ପି କ୍ୟୁ ଆର୍ର କେତୋଟି ବାହୁ ଅଛି, ତାହା ମଧ୍ୟ କହିପାରିବା। ଏହାର ଦୁଇଟି ବାହୁ ଅଛି। ଆଉ ସେଇ ବାହୁ ଦୁଇଟିର ନାମ କ'ଣ, ତାହା ବି ଆମେ କହିପାରିବା। ବାହୁ ଦୁଇଟିର ନାମ ହେଲା କ୍ୟୁ ପି ରଶ୍ମି ଓ କ୍ୟୁ ଆର୍ ରଶ୍ମି। ଏବେ ଆମେ କୋଣର ଅନ୍ତର୍ଦେଶ ଓ ବହିର୍ଦେଶ ବିଷୟରେ ଜାଣିବା। ଏଙ୍ଗେଲ ଏ ବି ସି ହେଉଛି କୋଣର ଗୋଟିଏ ଚିତ୍ର। ତାହାକୁ ଆମେ ଭଲ ଭାବରେ ଲକ୍ଷ୍ୟ କରିବା। ଏହା ମଧ୍ୟରେ ଚିହ୍ନିତ ଅଂଶ ଗୁଡ଼ିକ ଏହାର ଅନ୍ତର୍ଦେଶ ଅଟେ। ଏଙ୍ଗେଲ ଏ ବି ସି ଓ ଏହାର ଅନ୍ତର୍ଦେଶ ବ୍ୟତୀତ ଅନ୍ୟ ସମସ୍ତ ଅଂଶ ଏହାର ବହିର୍ଦେଶ ଅଟେ। ଆମେ କୋଣର ଅନ୍ତର୍ଦେଶ ସଂଜ୍ଞାଟିକୁ ଜାଣିବା। ଏହାର ସଂଜ୍ଞାଟି ହେଲା, ଏ ବି ସି ସମତଳରେ ଯେଉଁ ସବୁ ବିନ୍ଦୁ ଏଙ୍ଗେଲ ଏ ବି ସିର ବି ସି ରଶ୍ମିର ଏ ପାର୍ଶ୍ୱ ଓ ବି ଏ ରଶ୍ମିର ସି ପାର୍ଶ୍ୱରେ ଅବସ୍ଥିତ, ସେହି ସବୁ ବିନ୍ଦୁମାନଙ୍କୁ ନେଇ କୋଣର ଅନ୍ତର୍ଦେଶ ଗଠିତ। ସେହିପରି କୋଣଟିର ବହିର୍ଦେଶର ସଂଜ୍ଞାଟି ହେଲା, ଏ ବି ସି ସମତଳରେ ଯେଉଁ ସବୁ ବିନ୍ଦୁ ଏଙ୍ଗେଲ ଏ ବି ସି ଓ ଏଙ୍ଗେଲ ଏ ବି ସିର ଅନ୍ତର୍ଦେଶରେ ନାହାନ୍ତି, ସେହି ବିନ୍ଦୁମାନଙ୍କର ସେଟ୍କୁ ଏଙ୍ଗେଲ୍ ଏ ବି ସିର ବହିର୍ଦେଶ କୁହାଯାଏ। ଆମେ ଯଦି ଗୋଟିଏ କୋଣ ଏ ବି ସି ନେବା, ତେବେ କୋଣଟି ତିନୋଟି ଉପସେଟ୍ରେ ବିଭକ୍ତ, ଏହା ଜାଣିପାରିବା। ଯେପରି ଉପସେଟ୍ ତିନୋଟି ହେଲା, ଏକ କୋଣ ଏ ବି ସି, ଦୁଇ କୋଣ ଏ ବି ସିର ଅନ୍ତର୍ଦେଶ, ତୃତୀୟଟି ହେଲା କୋଣ ଏ ବି ସିର ବହିର୍ଦେଶ। ବର୍ତ୍ତମାନ ଆମେ ମନେ ରଖିବା, କେତୋଟି ବିନ୍ଦୁକୁ ଆମେ ମନେ ରଖିବା। ସେଇଗୁଡ଼ିକ ହେଲା, କୋଣର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍ ଅଟେ। ଦ୍ୱିତୀୟ ବିନ୍ଦୁଟି ହେଲା, କୋଣ ବା କୋଣର ବହିର୍ଦେଶ ଉତ୍ତଳ ସେଟ୍ ନୁହନ୍ତି। ତୃତୀୟ ବିନ୍ଦୁଟି ହେଲା, କୋଣ ଏ ବି ସି, କୋଣ ଏ ବି ସିର ଅନ୍ତର୍ଦେଶ ଓ କୋଣ ଏ ବି ସିର ବହିର୍ଦେଶ ପରସ୍ପର ଅଣଛେଦୀ ସେଟ୍, ଅର୍ଥାତ୍ ସେମାନଙ୍କ ମଧ୍ୟରୁ କୌଣସି ଦୁଇଟି ସେଟ୍ ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ନଥାଏ। ଏବେ ଆମେ ଗୋଟିଏ କୋଣ ଏଲ୍ ଏମ୍ ଏନ୍ର ଚିତ୍ରକୁ ଲକ୍ଷ୍ୟ କରିବା ଓ ଏହାର ଉତ୍ତର ଦେବାକୁ ଚେଷ୍ଟା କରିବା। ଚିତ୍ରଟିକୁ ଭଲ ଭାବରେ ଆମେ ଲକ୍ଷ୍ୟ କଲେ ଏହା ମଧ୍ୟରେ ଥିବା ବା ଚିହ୍ନିତ ହୋଇଥିବା କିଛି ବିନ୍ଦୁକୁ ଆମେ ଦେଖିପାରିବା, ଆଉ ଏଇ ବିନ୍ଦୁମାନଙ୍କୁ ଲକ୍ଷ୍ୟ କରି ଏହାର ଉତ୍ତରଟି ମଧ୍ୟ ଆମେ ଦେଇପାରିବା। ଚିତ୍ରରେ ଥିବା ଅନ୍ତସ୍ଥ ବିନ୍ଦୁଦ୍ୱୟ ହେଲା ଏ ଓ ବି, ବହିସ୍ଥ ବିନ୍ଦୁ ସି ଓ ଡି ଓ କୋଣ ଏଲ୍ ଏମ୍ ଏନ୍ର ଉପରିସ୍ଥ ବିନ୍ଦୁ ଏକ୍ସ ୱାଇ। ଏହାକୁ ଆମେ ଭଲ ଭାବରେ ଚିତ୍ରରୁ ଲକ୍ଷ୍ୟ କରିପାରିବା। ଭିଡ଼ିଓଟିକୁ ଭଲ ଭାବରେ ଲକ୍ଷ୍ୟ କରି ଆମକୁ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କରି ତାକୁ ଆମେ ଗ୍ରୁପରେ ଛାଡ଼ିବା। ଧନ୍ୟବାଦ।